ଯାହାକି ଆମେ ସମସ୍ତେ ଜାଣିଛୁ ଯେ ହିନ୍ଦୁ ଧର୍ମରେ ବିବାହକୁ ଏକ ପବିତ୍ର ବନ୍ଧନ ବୋଲି କୁହାଯାଏ ଏବଂ ଏହା ହିଁ ନୁହେଁ, ସନାତନ ଧର୍ମରେ ସର୍ବଦା ପୁରୁଷର କେବଳ ଗୋଟିଏ ସ୍ତ୍ରୀର କଥା କୁହାଯାଇଅଛି। ଅର୍ଥାତ୍ ପୁରୁଷ ଜୀବନରେ ଗୋଟିଏ ସ୍ତ୍ରୀ ଏବଂ ସ୍ତ୍ରୀ ଜୀବନରେ ମଧ୍ୟ ଗୋଟିଏ ପୁରୁଷ। କିନ୍ତୁ ଯଦି ଆମେ ଆପଣଙ୍କୁ କହୁ ଯେ ବୌଦ୍ଧିକ ପରମ୍ପରାରେ ଏମିତି ହୋଇନଥାଏ, ତାହେଲେ ଆପଣଙ୍କୁ କେମିତି ଲାଗିବ? ଏହା ଜାଣି ଆଶ୍ଚର୍ଯ୍ୟ ଲାଗିବ। ବୌଦ୍ଧିକ ପରମ୍ପରା ଅନୁସାରେ ଗୋଟିଏ ସ୍ତ୍ରୀର ଚାରୋଟି ସ୍ୱାମୀ ରହିଥାନ୍ତି, ଆଉ ଯେଉଁ ପୁରୁଷଙ୍କ ସହିତ ସେ ବାସ୍ତବିକ ଜୀବନ ଅତିବାହିତ କରିଥାନ୍ତି, ସେ ପ୍ରକୃତରେ ତାଙ୍କର ଚତୁର୍ଥ ସ୍ୱାମୀ ହୋଇଥାଏ। ତାହେଲେ ଆଉ ତିନି ଜଣ ପୁରୁଷ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ 16ଟି କର୍ମ ବିଷୟରେ କୁହାଯାଇଅଛି, ଯାହାକୁ ଆମେ 16ଟି ସଂସ୍କାର ନାମରେ ଜାଣିଥାଉ। କିନ୍ତୁ ପବିତ୍ର ବନ୍ଧନ ଅର୍ଥାତ୍ ବିବାହର ସଂସ୍କାର କହିବାକୁ ଗଲେ କୁହାଯାଏ କି ବିବାହ ଜୀବନରେ ଥରେ ହିଁ ହୋଇଥାଏ, ଗୋଟିଏ ମନୁଷ୍ୟ ସହିତ ହିଁ ହୋଇଥାଏ। କିନ୍ତୁ ଏହା ବ୍ୟତୀତ ବିବାହର ସାତୋଟି ଅଙ୍କର ତାତ୍ପର୍ଯ୍ୟ ରହିଥାଏ। କିନ୍ତୁ ବନ୍ଧୁଗଣ, ବୌଦ୍ଧିକ ଧର୍ମରେ ଏକ ନିୟମ ଅଛି, ଯାହା ଅନୁସାରେ ସ୍ତ୍ରୀ ନିଜ ଅନୁସାରେ ଚାରିଟି ସ୍ୱାମୀ ସହିତ ବିବାହ କରିପାରିବ। ଓ ଆପଣ ମଧ୍ୟ କେତେକ ପୌରାଣିକ କଥା ଶୁଣିଥିବେ। ଯଦି ଆପଣ ଏହା ଭାବୁଥିବେ, ବୌଦ୍ଧିକ ପରମ୍ପରା ଅନୁସାରେ ଗୋଟିଏ ମହିଳାର ଯଦି ଚାରୋଟି ସ୍ୱାମୀ ଥିବାର ନିୟମ ଅଛି, ସେ ତିନୋଟି ସ୍ୱାମୀ କିଏ ଓ କାହା ସହିତ ସ୍ତ୍ରୀ ବିବାହ କରିଥାଏ, ତେବେ ଆପଣଙ୍କୁ ଏହା ଜଣା ନାହିଁ କାହିଁକି? ବନ୍ଧୁଗଣ, ଆଜି ଜାଣିବା ସ୍ତ୍ରୀର ଚାରୋଟି ସ୍ୱାମୀ ବିଷୟରେ, କାହା ସହିତ ସ୍ତ୍ରୀଟି ବିବାହ କରିଥାଏ। ବନ୍ଧୁଗଣ, ବିବାହ ସମୟରେ ହେଉଥିବା ସମସ୍ତ ନୀତି ନିୟମରେ ସର୍ବପ୍ରଥମେ କନ୍ୟାଟିର ଅଧିକାର ଚନ୍ଦ୍ରମାଙ୍କୁ ଦିଆଯାଇଥାଏ ଓ ଆଉ ଏହାପରେ ବିଶ୍ୱାବସୁ ନାମରେ ନାମିତ ଗନ୍ଧର୍ବଙ୍କୁ ଓ ଶେଷରେ କନ୍ୟାଟିର ବିବାହ କୌରଦେବଙ୍କ ସହିତ ସମ୍ପୂର୍ଣ୍ଣ ହୋଇଥାଏ। ଏବେ ଆପଣଙ୍କ ମନରେ ଏହି ପ୍ରଶ୍ନ ଆସୁଥିବ ଯେ ଯଦି ଏମିତି ହୋଇଥାଏ, ତେବେ ତାହା ଏପର୍ଯ୍ୟନ୍ତ ଆମକୁ ଜଣା ନାହିଁ କାହିଁକି? ଏହାର କାରଣ ହେଉଛି, ବିବାହ ସମୟରେ ବ୍ରାହ୍ମଣ ଯେଉଁ ମନ୍ତ୍ର ଉଚ୍ଚାରଣ କରିଥାଏ, ତାହା ସମ୍ପୂର୍ଣ୍ଣ ସଂସ୍କୃତରେ ହୋଇଥାଏ, ଯାହା ଅଧିକାଂଶ ଲୋକଙ୍କୁ ଜଣା ନଥାଏ। ଓ ଦ୍ୱିତୀୟ କାରଣ ହେଲା, ଆଜିକାଲି ମନୁଷ୍ୟ ବିବାହର ଅନ୍ୟ ସବୁ କାମରେ ଅଧିକ ଟଙ୍କା ଖର୍ଚ୍ଚ କରିଦେଇଥାନ୍ତି, କିନ୍ତୁ ବ୍ରାହ୍ମଣଙ୍କୁ ଉଚିତ ପାଉଣା ଦେବାକୁ ସଙ୍କଟ ହୋଇଥାନ୍ତି ବା ସଙ୍କୋଚ ମନେ କରିଥାନ୍ତି। ଓ ଏହା ମଧ୍ୟ ଆମେ ଯେଉଁ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରିଥାଉ, ତାଙ୍କର ସଂସ୍କାର, ଧର୍ମ ଜ୍ଞାନ ରହିନଥାଏ ଓ ବିବାହ ମଧ୍ୟ ସମସ୍ତ ରୀତିନୀତିରେ ସମାପ୍ତ ହୋଇନଥାଏ। ଏହି କାରଣରୁ ବ୍ରାହ୍ମଣ ଜଣକ ଏହା ବିଷୟରେ କିଛି ମଧ୍ୟ କହିନଥାନ୍ତି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଆଗକୁ ଏମିତି ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।